କୃଷି ଏ ଆମର ଭାରତୀୟ ଜାତୀୟ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଜୀ, ରାହୁଲ ଜୀ, ଅଜୟ କୁମାର ଜୀ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। କଟକ ଭଳି ଗୋଟିଏ ଏକ ମର୍ଯ୍ୟାଦାପୂର୍ଣ୍ଣ ଲୋକସଭା ନିର୍ବାଚନ ମଣ୍ଡଳୀରେ ସେ ମୋତେ ପ୍ରାର୍ଥୀ ଭାବେ ମନୋନୀତ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ତ୍ରିମୁଖୀ ଲଢ଼େଇ ହେବା ପାଇଁ ଯାଉଛି, ଛଅ ଥର ସାଂସଦ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ବିଜୁ ଜନତା ତ୍ରିମୁଖୀ ଲଢ଼େଇ ତ ମୁଁ ଭାବୁନାହିଁ। ମୁଁ ଭାବୁଛି ଏଇଟା ତାଙ୍କର ବିଜେଡ଼ି ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ସେମାନେ ମିଲିଭଗତ ଉପରେ ଅଛନ୍ତି। ସାରା ଓଡ଼ିଶାର ଯଦି ଆପଣମାନେ ପ୍ରାର୍ଥୀ ଚୟନକୁ ଦେଖିବେ ତାହେଲେ ଅନୁମାନ କରିପାରିବେ ଯେ ନିଶ୍ଚିନ୍ତ ଭାବରେ ଇଏ ଗୋଟିଏ ମିଲିଭଗତରେ କ୍ୟାଣ୍ଡିଡେଟ୍ ଦିଆଯାଇଛି। ଆପଣ ପୁରୀ ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, ସବୁଆଡ଼େ ଦେଖନ୍ତୁ। ତେଣୁ ଏ ଯେଉଁ ପରିସ୍ଥିତି ହେଇଛି କଟକର ମଧ୍ୟ ସେହିଭଳିଆ ଅନୁରୂପ ପରିସ୍ଥିତି ହେଇଛି। ଛଅ ଥର ପ୍ରାର୍ଥୀ ହେବା ଲୋକ ଦଳ ଡେଇଁକି ସେ ଆସି ଅଲଗା ଦଳରୁ ପ୍ରାର୍ଥୀ ହେଇଛନ୍ତି। ଜଣେ କଟକ ସହିତ ସମ୍ପୃକ୍ତ ନଥିବା ଲୋକଟି ଗୋଟେ କର୍ପୋରେଟ ହାଉସ୍ରୁ ଯିଏ ଆସିଛି ଏବଂ ବିଭିନ୍ନ ପ୍ରକାର ବ୍ୟବସାୟୀ ସଂସ୍ଥାରେ ଜଡ଼ିତ, ସେ ଲୋକକୁ କଟକ ସହର ସହିତ ଜଡ଼ିତ ନଥିବା ଲୋକକୁ ଦିଆଯାଇଛି। ତେଣୁ ଆମ ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆମେ ଦୀର୍ଘ 40-45 ବର୍ଷ ହେବ କଟକ ସହର ଲୋକମାନଙ୍କର ସେବା କରିଆସିଛୁ ଏବଂ 24 ଘଣ୍ଟା କଂଗ୍ରେସ କାର୍ଯ୍ୟାଳୟରେ ମୁଁ ଉପସ୍ଥିତ ରୁହେ ଏବଂ କଟକର କାର୍ଯ୍ୟକ୍ରମ ସହିତ ଓତପ୍ରୋତ ଭାବେ ମୁଁ ଜଡ଼ିତ ଥାଏ। କଟକ ସଂସଦୀୟ କ୍ଷେତ୍ରରେ ଆପଣ ଏଥର ପ୍ରତିନିଧିତ୍ୱ କରିବା ପାଇଁ ଯାଉଛନ୍ତି, କିନ୍ତୁ କଟକ ନୁହଁ, ଏଇଟା ଦୁଃଖର ବିଷୟ। କଟକ ସହର ମହାନଗର ନିଗମରେ ମଧ୍ୟ ଲୋକମାନେ ପାଣି ପାଇଁ ଲମ୍ବା ଲାଇନ୍ ଲଗାଇବା ପାଇଁ ପଡ଼ୁଛି। ଆପଣ ତ କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଉପାନ୍ତ କଥା କହୁଛନ୍ତି, ବଡ଼ମା, ନରସିଂହପୁର, ଖଣ୍ଡପଡ଼ା କି ଆପଣ ଆଠଗଡ଼, ଏ ସମସ୍ତ ଅଞ୍ଚଳ ଆହୁରି ଦୂରାବସ୍ଥାରେ ଅଛି। ଏଠି ଆପଣ ଦେଖନ୍ତୁ ସମସ୍ତ ପ୍ରକାର ବିକାଶ ଠପ୍ ହେଇଯାଇଛି, ଚିନିକଳ ବନ୍ଦ ହେଇଯାଇଛି, ସୂତାକଳ ବନ୍ଦ ହେଇଯାଇଛି, ଶୀତଳ ଭଣ୍ଡାରଟିଏ ନାହିଁ, ସ୍କୁଲରେ ଟିଚର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ମହିଳାମାନେ ନିର୍ଯାତନା ଭୋଗୁଛନ୍ତି, କୃଷକମାନେ ଯାଇନଥିବା ଅସୁବିଧା ଭୋଗୁଛନ୍ତି। ଏଇଭଳି ପରିସ୍ଥିତିରେ କଟକର ଲୋକସଭା ନିର୍ବାଚନ ମଣ୍ଡଳୀ ବହୁ ସମସ୍ୟା ଘେର ଭିତରେ ରହିଛି। ଏ ସମସ୍ୟା ଘେରରୁ କିପରି ଭାବରେ ତାଙ୍କୁ ମୁକ୍ତି କରାଯିବ ସେଥିପାଇଁ ଆମେ ଚେଷ୍ଟିତ ଏବଂ ଆଗାମୀ ଦିନରେ କଂଗ୍ରେସ ସରକାରକୁ ଆସିଲେ ଏ ସମସ୍ତ କାର୍ଯ୍ୟକ୍ରମକୁ କିପରି ଭାବରେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଦୂର କରାଯାଇପାରିବ ସେଥିପାଇଁ ଚିନ୍ତା କରାଯିବ। ତାକୁ ନେଇ ଆପଣ କ'ଣ କହିବେ? ତାହେଲେ ସେଇ ଗ୍ୟାରେଣ୍ଟି କାର୍ଡ଼ ଯେଉଁ ଆପଣମାନେ ଦେଖୁଛନ୍ତି, 10ଟି ଗ୍ୟାରେଣ୍ଟି କାର୍ଡ଼ କଂଗ୍ରେସ ଘୋଷଣା କରିଛି ଏବଂ ଗତକାଲି ମଧ୍ୟ ରାହୁଲ ଗାନ୍ଧୀ ଆସି ଏହି ଗ୍ୟାରେଣ୍ଟି କାର୍ଡ଼ ବାବଦରେ ଘୋଷଣା କରି ସାଲେପୁର ମିଟିଂରେ ଯାଇଛନ୍ତି। ଏହି ଗ୍ୟାରେଣ୍ଟି କାର୍ଡ଼ କଂଗ୍ରେସ ସରକାରକୁ ଆସିଲେ ଲାଗିବ। 200 ୟୁନିଟ୍ ବିଜୁଳି ଛାଡ଼, ଯୁବକମାନଙ୍କୁ 3000 ଟଙ୍କା ଭତ୍ତା, ମହିଳାମାନଙ୍କୁ 2000 ଟଙ୍କା ଭତ୍ତା ମାସିକିଆ ଏବଂ ଗ୍ୟାସ୍ ସିଲିଣ୍ଡର 500 ଟଙ୍କା ଏବଂ ସମସ୍ତ ଚିଟ୍ଫଣ୍ଡ ଜମାକାରୀଙ୍କର ଟଙ୍କା 6 ମାସ ଭିତରେ ଫେରସ୍ତ, 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଗ ଯାହା ରୋଗ ବୈରାଗ ଯାହାକୁ ହେବ ତାକୁ ସମ୍ପୂର୍ଣ୍ଣ ରୂପେ ଫ୍ରି କରାଯିବ। ଏ ସମସ୍ତ ସମସ୍ୟା ଦୂର କରିବା ପାଇଁ ଏ ଗ୍ୟାରେଣ୍ଟି କାର୍ଡ଼ରେ ଅଛି ଏବଂ ସରକାର ଆସିଲେ ଏସବୁ କାର୍ଯ୍ୟକ୍ରମ ଲାଗିବ। ତାଳଦଣ୍ଡାର ବିକାଶ ହେଇନି, ତାଳଦଣ୍ଡାର ବିନାଶ ହେଇଛି। ବର୍ତ୍ତମାନ ଆପଣ ଦେଖୁଥିବେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ତାଳଦଣ୍ଡା କେନାଲର ବିକାଶ କରିବା ଯାଉଥିଲା, ଡିମ୍ ଡିମ୍ ପିଟା ଯାଉଥିଲା। ବର୍ତ୍ତମାନ ତାଳଦଣ୍ଡାର ଅବସ୍ଥା କ'ଣ ଆପଣମାନେ ଦେଖିଲେ? ସେଠି ବୋଟିଂ ହେଉଥିଲା, ସେ ବିଟିଂ ମଧ୍ୟ ବନ୍ଦ ହେଇଗଲାଣି। ଏ ମୁଣ୍ଡରୁ ଆରମ୍ଭ କରି ଲାଷ୍ଟ ଶେଷ ପର୍ଯ୍ୟନ୍ତ ତାଳଦଣ୍ଡା କେନାଲରେ ଯେଉଁ ଅର୍ଥ ହେଇଛି, ସେ ଅର୍ଥ ଖର୍ଚ୍ଚ ହେଇଛି, ତାକୁ ହରିଲୁଟ୍ କରାଯାଇଛି। କିଛି ଲୋକଙ୍କର ମାଫିଆଙ୍କ ପକେଟକୁ ପଇସା ଯାଇଛି, କିଛି ଅଫିସରଙ୍କ ପାଖକୁ ପଇସା ଯାଇଛି, କିଛି ରାଜନେତାମାନଙ୍କ ପାଖକୁ ପଇସା ଯାଇଛି, ସେଇଟା ଆଉ ମିଳିବନି। ବର୍ତ୍ତମାନ ସବୁଠି କଂକ୍ରିଟ ସହର କରିଦେଲେଣି, ଏ ଜାଗାରେ ଗଛ ବୃକ୍ଷ କିଛି ନ ରଖି କାଟିକି ସଫା କରିସାରିଲେଣି। ଆକୁ ଯେଉଁ କରୁଥିଲେ ଗ୍ରୀନ ସିଟି କରିବା ପାଇଁ ଯେଉଁ ଯୋଜନା ଥିଲା, ଇଏ ଆଉ ଗ୍ରୀନ ସିଟି ଅବସ୍ଥାରେ ନାହିଁ, ଇଏ ଗୋଟେ କଂକ୍ରିଟ ସହର ହିସାବରେ ପାଲଟିଗଲାଣି କଟକ ସହର। ଏଠି ଆପଣ ଛାଇଟିଏ ପାଇବେ ନାହିଁ, କେଉଁପଟେ ଗଲେ ମଧ୍ୟ ଗୋଟେ ଲୋକ ପଥଚାରୀ ଯଦି ଚାହିଁବ ଛାଇରେ ଟିକେ ଛିଡ଼ା ହେଇଯିବା ପାଇଁ ପାଇବ ନାହିଁ, କାରଣ ଏଠି ସବୁଆଡ଼େ କଂକ୍ରିଟ ସହରରେ ପରିଣତ ହେଲାଣି, ଗ୍ରୀନ ସିଟିଟା ଉଭେଇ ଗଲାଣି। ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି? କୌଣସି ପ୍ରକାର ବ୍ୟବସ୍ଥା କା ମଣିଷ ପାଇଁ ତ ବ୍ୟବସ୍ଥା ନାହିଁ, ଗୋରୁ ଗାଈଙ୍କୁ କିଏ ପଚାରେ? ଏଠି ଗୋରୁ ଗାଈ କୁକୁରକୁ କିଏ ପଚାରେ? କଟକ ସହରରେ ମଣିଷ ପାଣି ପାଉନାହାନ୍ତି, ଟୋପା ଟୋପେ ପାଣି ପାଉନାହାନ୍ତି ପିଇବା ପାଇଁ, ସାହି ବସ୍ତିରେ କଳ ଖୋଲାଇଲେ ମଧ୍ୟ ପାଣି ଆସୁନାହିଁ। ବର୍ତ୍ତମାନ ଏଠି ସମ୍ପୂର୍ଣ୍ଣ ରୂପେ ସରକାର ଯେଉଁ ଡିମ୍ ଡିମ୍ ପିଡ଼ୁଛନ୍ତି 24 ଘଣ୍ଟା ପାଣି,
ଏଠି 24 ଘଣ୍ଟା ପାଣି ବର୍ତ୍ତମାନ ଲୋକ ପିଇବା ପାଇଁ ପାଉନାହାନ୍ତି, କଳରେ ପାଣି ଆସୁନାହିଁ, ବିଦ୍ୟୁତ ଲୋ ଭୋଲ୍ଟେଜରେ ବିଦ୍ୟୁତ ଜଳୁଛି, କଟକ ସହରରେ ମୋଟର ଉଠୁନାହିଁ, ଲୋକ ମଧ୍ୟ ପାଣି ପାଉନାହାନ୍ତି। ତେଣୁ ଲୋକ ପାଣି ପାଉନାହାନ୍ତି, ପଶୁପକ୍ଷୀଙ୍କ କଥା କିଏ ପଚାରେ ଭାଇ କହିଲ? କଂଗ୍ରେସ ଏ କ୍ଷେତ୍ରରେ କ'ଣ ପଦକ୍ଷେପ? ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ କଂଗ୍ରେସ ଏ ସମସ୍ତ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖିବ, ଯଦି ସରକାର ଆସେ ଏହାର ବିହିତ ପ୍ରତିକାର କରିବା ପାଇଁ ପଦକ୍ଷେପ ନେବ।